ନମସ୍କାର, ବିଚ୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍ ଚାଲୁ ରହିଥିବ। ଏବେ ଦେଖନ୍ତୁ, ଆଜି ଏଇ କ୍ଲାସରେ ଆମେ କିଛି ଏମ୍ସିକ୍ୟୁ ଡିସ୍କସନ୍ କରିବା ଆମର ଭାରତର ନ୍ୟାସନାଲ୍ ପାର୍କ ଉପରେ। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର କ୍ଲାସ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନରେ ସେ ପଚାରିଛି, ବାୟୋସ୍ଫିୟର ରିଜର୍ଭ ଅଫ୍ ଇଣ୍ଡିଆ ନନ୍ଦା ଦେବୀ ଇଜ୍ ଲୋକେଟେଡ୍ ଇନ୍ ଦ ଷ୍ଟେଟ୍। ସେ ପଚାରିଛି ଆମର ଯୋଉ ନନ୍ଦା ଦେବୀ ବାୟୋସ୍ଫିୟର ରହିଛି ତାହା ଭାରତର କେଉଁ ଭାଗରେ ଅବସ୍ଥିତ। ମନେ ରଖିବେ ତାହା ଆମର ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଏବେ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ରହିଛି, ଦେଖନ୍ତୁ କ'ଣ, ଇନ୍ ଇଣ୍ଡିଆ ହୁଇଚ୍ ଟାଇପ୍ ଅଫ୍ ଫରେଷ୍ଟ ଏମଙ୍ଗ୍ ଦ ଫଲୋଇଙ୍ଗ୍ ଅକୁପାଏ ଦ ଲାର୍ଜେଷ୍ଟ ଏରିଆ। ପଚାରିଛି ଆମ ଭାରତରେ କେଉଁ ପ୍ରକାରର ଜଙ୍ଗଲ ଅଧିକା ଦେଖିବାକୁ ମିଳିଥାଏ। ମନେ ରଖିବେ ଆମର ଟ୍ରପିକାଲ ମଏଷ୍ଟ ଡିସିଅସ୍ ଫରେଷ୍ଟ ଭାରତରେ ସବୁଠୁ ଅଧିକା ଦେଖିବାକୁ ମିଳିଥାଏ। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ରହିଛି, ଦେଖନ୍ତୁ କ'ଣ, ଦ ଗିର୍ ଫରେଷ୍ଟ ଇଜ୍ ନଟେଡ୍ ଫର ଇଟ୍ସ। ପଚାରିଛି ଆମର ଯୋଉ ଗିର୍ ଫରେଷ୍ଟ ରହିଛି ତାହା କେଉଁ ଜନ୍ତୁକୁ ପ୍ରୋଟେକ୍ଟ କରିବାରେ ସାହାଯ୍ୟ କରିଥାଏ। ଅପସନ୍ ଏ ରେ ଦେଇଛି ଦେଖନ୍ତୁ ଟାଇଗର, ଅପସନ୍ ବି ରେ ଦେଇଛି କ୍ରୋକୋଡାଇଲ, ଅପସନ୍ ସି ରେ ଦେଇଛି ଡିଅର, ଅପସନ୍ ଡି ରେ ଦେଇଛି ସିଂହ। ଏହାର ସଠିକ ଆନ୍ସର ହେଇଯିବ କ'ଣ ମନେ ରଖିବେ, ଯୋଉ ଗିର୍ ଫରେଷ୍ଟ ହେଉଛି ତାହା ଏକ ଲାଇନ୍ ସାଙ୍କ୍ଚୁରୀ। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ରହିଛି, ଦେଖନ୍ତୁ କ'ଣ, ନା ଇ ଫରେଷ୍ଟ ଇଜ୍ ଫାଉଣ୍ଡ ଇନ୍ ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଷ୍ଟେଟ୍ ଅଫ୍ ଇଣ୍ଡିଆ। ପଚାରିଛି ଯୋଉ ଆମର ସାଗୁଆନ ଜଙ୍ଗଲ ରହିଛି ତାହା କେଉଁ ରାଜ୍ୟରେ ଅଧିକା ଦେଖିବାକୁ ମିଳିଥାଏ। ମନେ ରଖିବେ ତାହା ଆମର ମଧ୍ୟପ୍ରଦେଶ ରାଜ୍ୟରେ ଅଧିକା ଦେଖିବାକୁ ମିଳିଥାଏ। ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ, ନା କାହ୍ନା ନ୍ୟାସନାଲ ପାର୍କ ଇଜ୍ ଲୋକେଟେଡ୍ ଇନ୍, ଯୋଉ ଆମର କାହ୍ନା ନ୍ୟାସନାଲ ପାର୍କ ଅଛି ତାହା କେଉଁ ରାଜ୍ୟରେ ଅବସ୍ଥିତ। ଅପସନ୍ ଏ ରେ ଦେଇଛି ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ଅପସନ୍ ବି ରେ ଦେଇଛି ତାମିଲନାଡୁ, ଅପସନ୍ ସି ରେ ଦେଇଛି ମଧ୍ୟପ୍ରଦେଶ, ଅପସନ୍ ଡି ରେ ଦେଇଛି ବିହାର। ଏହାର ସଠିକ ଆନ୍ସର ହେଇଯିବ କ'ଣ, ନା ଅପସନ୍ ନମ୍ବର ସି ମଧ୍ୟପ୍ରଦେଶଠାରେ ଅବସ୍ଥିତ। ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ, ନା ଦ ଭ୍ୟାଲି ଅଫ୍ ଫ୍ଲାୱାର ଇଜ୍ ଲୋକେଟେଡ୍ ଇନ୍, ପଚାରିଛି ଯୋଉ ଆମର ଫ୍ଲାୱାର ଭ୍ୟାଲି ରହିଛି ତାହା କେଉଁ ଅଞ୍ଚଳରେ ଅବସ୍ଥିତ। ତେବେ ଯୋଉ ଆମର ଫ୍ଲାୱାର ଭ୍ୟାଲି ରହିଛି ତାହା ଆମର ଗଢ଼ୱାଲ ହିମାଳୟ ଠାରେ ଅବସ୍ଥିତ। ତେବେ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ, ନା ସାଇଲେଣ୍ଟ ଭ୍ୟାଲି ଅଫ୍ କେରଳ ଇଜ୍, ସେ ପଚାରିଛି ଆମର ଯୋଉ ସାଇଲେଣ୍ଟ ଭ୍ୟାଲି ରହିଛି କେରଳ ତାହା କ'ଣ। ମନେ ରଖିବେ ତାହା ହେଉଛି ସେ ଯୋଉ ସାଇଲେଣ୍ଟ ଭ୍ୟାଲିରେ ସେଠି ରେୟାର ସ୍ପେସିସ୍ ମାନେ ଉଭୟ ପ୍ରାଣୀ ଏବଂ ଗଛର ରେୟାର ସ୍ପେସିସ୍ ଦେଖାଯାଆନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର କ'ଣ, ନା କଣ୍ଟେଣ୍ଟ ରେୟାର ସ୍ପେସିସ୍ ଅଫ୍ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ। ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ, ନା ଇନ୍ ଇଣ୍ଡିଆ ହୋୟାର ଇଜ୍ ଦ ବାୟୋ ରିଜର୍ଭ ଟୁ ପ୍ରିଜର୍ଭ ଦ ଡାଇଭର୍ସ ସବ୍ ମରିନ୍ ଫ୍ଲୋରା ଆଣ୍ଡ ଫୌନା। ପଚାରିଛି ଯୋଉ ସାମୁଦ୍ରିକ ଫ୍ଲୋରା ଆଣ୍ଡ ଫ୍ଲୋରା ଏବଂ ଫୌନାକୁ କେଉଁ ଅଞ୍ଚଳରେ ପ୍ରୋଟେକ୍ଟ କରିକି ରଖାଯାଏ। ମନେ ରଖିବେ ତାହା ଆମର ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ ଠାରେ ଅବସ୍ଥିତ। ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ, ନା ଇନ୍ ଇଣ୍ଡିଆ ଦ ଟେମ୍ପରେଟ୍ ଫରେଷ୍ଟ ରିସର୍ଚ୍ଚ ସେଣ୍ଟର ଇନ୍ ହୁଇଚ୍ ସିଟି। ପଚାରିଛି ଯୋଉ ଆମର ଟେମ୍ପରେଟ୍ ଫରେଷ୍ଟ ରିସର୍ଚ୍ଚ ସେଣ୍ଟର ଅଛି ତାହା କେଉଁ ସହରରେ ଅବସ୍ଥିତ। ଅପସନ୍ ଏ ରେ ଦେଖି ଦେଖନ୍ତୁ ଡେରାଡୁନ, ଅପସନ୍ ବି ରେ ଦେଇଛି ଶ୍ରୀନଗର, ଅପସନ୍ ସି ରେ ଦେଇଛି ରାଞ୍ଚି, ଅପସନ୍ ଡି ରେ ଦେଇଛି ସିମଲା। ତେବେ ଏହା ଆମର ସିମଲା ଠାରେ ଅବସ୍ଥିତ। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ। ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ, ହୁଇଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଦ ଫାର୍ଷ୍ଟ ନ୍ୟାସନାଲ ପାର୍କ ଅଫ୍ ଇଣ୍ଡିଆ। ପଚାରିଛି ଆମ ଭାରତର କେଉଁଠି ପ୍ରଥମ ନ୍ୟାସନାଲ ପାର୍କ। ମନେ ରଖିବେ ତାହା ହେଉଛି ଆମର ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ। ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ, ନା ହୁଇଚ୍ ଇଜ୍ ଦ ବେଷ୍ଟ ନନ୍ ବାର୍ଡ ସାଞ୍ଚୁରି ଇନ୍ ହରିୟାଣା। ପଚାରିଛି ହରିୟାଣା ଠାରେ ରହିଥିବା ଆମର ବାର୍ଡ ସାଞ୍ଚୁରିର ନାମ କ'ଣ। ଅପସନ୍ ଏ ରେ ଦେଇଛି ଦେଖନ୍ତୁ ରାଜାଜୀ, ଅପସନ୍ ବି ରେ ଦେଇଛି ସରିସ୍କା, ଅପସନ୍ ସି ରେ ଦେଇଛି ଭରତପୁର, ଅପସନ୍ ଡି ରେ ଦେଇଛି ସୁଲତାନପୁର। ତେବେ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସୁଲତାନପୁର ହେଉଛି ଏକ ହରିୟାଣା ଥିବା ପ୍ରସିଦ୍ଧ ବାର୍ଡ ସାଞ୍ଚୁରି। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ, ନା ଟିକ୍ ଆଣ୍ଡ ସାଲ ଆର୍ ପ୍ରଡକ୍ଟ ଅଫ୍, ସେ ପଚାରିଛି ଯୋଉ ଆମର ଶାଗୁଆନ ଗଛ ଏବଂ ଶାଳ ଗଛ ରହିଛି ତାହା କେଉଁ ପ୍ରକାରର ଜଙ୍ଗଲ। ମନେ ରଖିବେ ତାହା ହେଉଛି ଆମର ଟ୍ରପିକାଲ ଡ୍ରାଇ ଡିସିଅସ୍ ଫରେଷ୍ଟ। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ, ନା ଭିତରକନିକା ମ୍ୟାଙ୍ଗ୍ରୋଭ୍ ଆର୍ ଇନ୍ ଦ ଷ୍ଟେଟ୍ ଅଫ୍, ସେ ପଚାରିଛି ଯୋଉ ଭିତରକନିକା ମ୍ୟାଙ୍ଗ୍ରୋଭ୍ ଅଛି ତାହା କେଉଁ ରାଜ୍ୟରେ ଅବସ୍ଥିତ। ପ୍ରାୟତଃ ଏହା ସମସ୍ତେ ଜାଣିଥିବେ, ତେବେ ଯଦି ଆପଣମାନେ ଜାଣିଛନ୍ତି ତେବେ ଆମ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଜାଣନ୍ତୁ ତାପରେ କ୍ୱେଶ୍ଚନକୁ ଯିବା। ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ, ନା ହୁଇଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଏ ୱାଇଲ୍ଡ ଲାଇଫ୍ ସେଞ୍ଚୁରି, ସେ ପଚାରିଛି କେଉଁଠି ଏକ ୱାଇଲ୍ଡ ଲାଇଫ୍ ସେଞ୍ଚୁରି। ତ ଦେଖନ୍ତୁ ଅପସନ୍ ଏ ରେ ଦେଇଛି କର୍ବେଟ, ଅପସନ୍ ବି ରେ ଦେଇଛି ଚାପ୍ରାମାରି, ଅପସନ୍ ସି ରେ ଦେଇଛି ଗରୁମାରା, ଅପସନ୍ ଡି ରେ ଦେଇଛି ଜଲଦାପରା। ତ ମୁଁ କହିଥିଲି କ'ଣ, ନା ଜିମ୍ କାର୍ବେଟଟା ହେଉଛି ଗୋଟେ ୱାଇଲ୍ଡ ଲାଇଫ୍ ସେଞ୍ଚୁରି। ତେବେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ, ନା ୱାୟାର ଇଜ୍ ଦ ବାନ୍ଦିପୁର ନ୍ୟାସନାଲ ପାର୍କ, ସେ ପଚାରିଛି କେଉଁ ଜାଗାରେ ଆମର ବାନ୍ଦିପୁର ନ୍ୟାସନାଲ ପାର୍କ ରହିଛି। ମନେ ରଖେ ଆମର ଯୋଉ ବାନ୍ଦିପୁର ନ୍ୟାସନାଲ ପାର୍କ ତାହା କର୍ଣ୍ଣାଟକ ଠାରେ ଅବସ୍ଥିତ। ଏବେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ, ନା ହାଉ ମଚ୍ ଅଫ୍ ଇଣ୍ଡିଆ ଟୋଟାଲ ଜିଓଗ୍ରାଫିକାଲ ଏରିଆ ଇଜ୍ ଫରେଷ୍ଟ ଲ୍ୟାଣ୍ଡ, ସେ ପଚାରିଛି ଆମ ଭାରତର ଯେତିକି ବି ଲ୍ୟାଣ୍ଡ ଅଛି ସେଥିମଧ୍ୟରୁ କେତେ ଲ୍ୟାଣ୍ଡ ଆମର ଜଙ୍ଗଲରେ ପରିପୂର୍ଣ୍ଣ। ଅପସନ୍ ଏ ରେ ରହିଛି ଦେଖନ୍ତୁ 26%, ଅପସନ୍ ବି ରେ ଦେଇଛି 28%, ଅପସନ୍ ସି
ରେ ଦେଇଛି 23% ଅପସନ ଡି ରେ ଦେଇଛି 40% ତ ମନେ ରଖିବେ ଆମ ଭାରତରେ 23% ଜଙ୍ଗଲ ରହିଛି ତେବେ ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର ଦେନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ ନା ହ୍ୱିଚ୍ ସାଞ୍ଚୁରୀ ଇନ୍ ଇଣ୍ଡିଆ ଇଜ୍ ଫେମସ୍ ଫର୍ ରାଇନସ୍ ଏଣ୍ଡ ଇନ୍ ହ୍ୱିଚ୍ ଷ୍ଟେଟ୍ ଇଜ୍ ଲୋକେଟେଡ୍ ପଚାରିଛି ଆମର ଯୋଉ ରାଇନସ୍କୁ କେଉଁ ଜାଗାରେ ଆମର ପ୍ରୋଟେକ୍ଟ କରାହେଇକି ରଖା ହେଇଛି ତାହା ମନେ ରଖିବେ କୋଉ ଜାଗାରେ ନା ଆମର କାଜିରଙ୍ଗା ପାର୍କ ଆସାମ ଠାରେ ରଖା ହେଇଛି ତେବେ ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ ନା ଲିସା ଇଜ୍ ଅବଟେଣ୍ଡ ଫ୍ରମ୍ ଦ ଟ୍ରିଜ୍ ସେ ପଚାରିଛି ଯୋଉ ଲିସା ପ୍ରଡକ୍ଟ ତାହା କେଉଁ ଗଛରୁ ମିଳିଥାଏ ଅପସନ୍ ଏ ରେ ଦେଇଛି ଦେଖନ୍ତୁ ବୁନାସ୍ ଅପସନ୍ ବି ରେ ଦେଇଛି ସିସମ୍ ଅପସନ୍ ଡି ରେ ଦେଇଛି ଦେବ ଧର ଅପସନ୍ ଡି ରେ ଦେଇଛି ପାଇନ୍ ତ ମନେ ରଖିବେ ତାହା ଆମର ପାଇନ୍ ଗଛରୁ ମିଳିଥାଏ ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ ନା ହ୍ୱିଚ୍ ଅଫ୍ ଦ ଫଲୋଇଂ ସିଟି ଇନ୍ ଇଣ୍ଡିଆ ଇଜ୍ କନ୍ସିଡର୍ ଗ୍ରୀନେଷ୍ଟ ସେ ପଚାରିଛି କେଉଁ ସହରକୁ ଆମର ସବୁଜ ସହର ବୋଲି ଗଣନା କରାଯାଏ ଅପସନ୍ ଏ ରେ ଦେଇଛି ଦେଖନ୍ତୁ ଚଣ୍ଡିଗଡ଼ ଅପସନ୍ ବି ରେ ଦେଇଛି ଥିରୁଅନନ୍ତପୁରମ୍ ଅପସନ୍ ଡି ରେ ଦେଇଛି ଦିଲ୍ଲୀ ଅପସନ୍ ଡି ରେ ଦେଇଛି ବେଙ୍ଗାଲୁରୁ ଏହାର ସଠିକ ଆନ୍ସର ହେଇଯିବ କ'ଣ ନା ଚଣ୍ଡିଗଡ଼କୁ ଆମ ଭାରତର ସବୁଜ ସହର ବୋଲି ଗଣନା କରାଯାଇଥାଏ ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ ନା ଦ ଫରେଷ୍ଟ ଇନ୍ ସୁନ୍ଦରବନ ଇଜ୍ କଲ୍ଡ ସେ ପଚାରିଛି ଆମର ଯୋଉ ସୁନ୍ଦରବନରେ ଜଙ୍ଗଲ ରହିଛି ତାକୁ କ'ଣ କହିଥାନ୍ତି ମନେ ରଖିବେ ତାକୁ ଆମର ମ୍ୟାଙ୍ଗ୍ରୋଭ ବୋଲି କୁହାଯାଇଥାଏ ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର ଦେନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ ନା ୱେୟାର ଇନ୍ ଇଣ୍ଡିଆ ଇଜ୍ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଇଜ୍ ଲୋକେଟେଡ୍ ପଚାରିଛି ଆମ ଭାରତରେ କେଉଁଠି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଅବସ୍ଥିତ ତ ମନେ ରଖିବେ ତାହା ଆମର ଉତ୍ତରାଖଣ୍ଡ ଠାରେ ଅବସ୍ଥିତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ ନା ଦ ଲାର୍ଜେଷ୍ଟ ଟାଇଗର ରିଜର୍ଭ ଇନ୍ ଇଣ୍ଡିଆ ଇଜ୍ ସେ ପଚାରିଛି ଆମ କେଉଁ ଅଞ୍ଚଳରେ ସବୁଠୁ ବଡ ବାଘମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ରିଜର୍ଭ ରହିଛି ଅପସନ୍ ଏ ରେ ଦେଇଛି ଦେଖନ୍ତୁ ନାଗାର୍ଜୁନ ଅପସନ୍ ବି ରେ ଦେଇଛି ଆମର କର୍ବେଟ୍ ଅପସନ୍ ସି ରେ ଦେଇଛି ମାନସ ଅପସନ୍ ଡି ରେ ଦେଇଛି ପେଞ୍ଚ ତ ମନେ ରଖିବେ ଆମର ଯୋଉ ନାଗାର୍ଜୁନ ରହିଛି ତାହା ହଉଛି ଆମ ଭାରତର ଲାର୍ଜେଷ୍ଟ ଟାଇଗର ରିଜର୍ଭ ତେବେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ ନା ହ୍ୱିଚ୍ ଅଫ୍ ଦ ଫଲୋଇଂ ପ୍ଲାଣ୍ଟସ୍ ହାଭ୍ ନୋ ଫ୍ଲାୱାର ପଚାରିଛି କେଉଁ ଗଛରେ ଫୁଲ ନଥାଏ ଅପସନ୍ ଏ ରେ ଦେଇଛି ଦେଖନ୍ତୁ ଅର୍କିଡ୍ ଅପସନ୍ ବି ରେ ଦେଇଛି ଫାର୍ନ ଅପସନ୍ ସି ରେ ଦେଇଛି ଫିଗ୍ ଅପସନ୍ ଡି ରେ ଦେଇଛି ଜାଖୁରୁ ତେବେ ଏହାର ସଠିକ ଆନ୍ସର ହେଇଯିବ କ'ଣ ନା ଆମର ଯୋଉ ଫ୍ରାନ୍ ପ୍ଲାମ୍ ଗଛ ଥାଏ ତାର ଫୁଲ କେବେ ହେଇନଥାଏ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର ଦେନ୍ ତାପରେ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ କ'ଣ ନା ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଷ୍ଟେଟ୍ ଇଜ୍ ରଙ୍ଗନାଥ ହେତୁ ବାର୍ଡ ସାଞ୍ଚୁରୀ ଲୋକେଟେଡ୍ ସେ ପଚାରିଛି କେଉଁ ରାଜ୍ୟରେ ଆମ ରଙ୍ଗନାଥ ହେତୁ ବାର୍ଡ ସାଞ୍ଚୁରୀ ଅବସ୍ଥିତ ଅପସନ୍ ନମ୍ବର ଏ ରେ ଦେଇଛି ଦେଖନ୍ତୁ କର୍ଣ୍ଣାଟକ ଅପସନ୍ ନମ୍ବର ବି ରେ ଦେଇଛି ଆନ୍ଧ୍ରପ୍ରଦେଶ ଅପସନ୍ ନମ୍ବର ସି ରେ ଦେଇଛି କେରଳ ଅପସନ୍ ନମ୍ବର ଡି ରେ ଦେଇଛି ତାମିଲନାଡୁ ତେବେ ଯୋଉ ରଙ୍ଗନାଥ ହେତୁ ବାର୍ଡ ସାଞ୍ଚୁରୀ ତାହା ଆମର କର୍ଣ୍ଣାଟକ ଠାରେ ଅବସ୍ଥିତ ତାପରେ କ୍ୱେଶ୍ଚନ ରେ ସେ ପଚାରିଛି ଦେଖନ୍ତୁ କ'ଣ ନା ଦ କମନ୍ ଟ୍ରି ସ୍ପେସିସ୍ ଇନ୍ ନୀଳଗିରି ହିଲ୍ ସେ ପଚାରିଛି ଆମର ଯୋଉ ନୀଳଗିରି ହିଲ୍ସ ରହିଛି ସେଇ ହିଲ୍ସରେ ବହୁଳ ଭାବେ ଦେଖାଯାଉଥିବା ଗଛର ନାମ ମନେ ରଖିବେ ଆଉ ନୀଳଗିରି ହିଲ୍ସରେ ମୁଖ୍ୟତଃ ଇକ୍ୱାଲି ପଟାସ ର ଗଛ ହିଁ ଦେଖାଯାଏ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର ତାପରେ କ୍ୱେଶ୍ଚନ କୁ ଯିବା ଦେଖିବା କ'ଣ କହିଛି ଦେଖନ୍ତୁ କ'ଣ କହିଛି କାଜିରଙ୍ଗା ନ୍ୟାସନାଲ ପାର୍କ ଇଜ୍ ସିଚୁଏଟେଡ୍ ଇନ୍ ସେ ପଚାରିଛି ଆମର କାଜିରଙ୍ଗା ନ୍ୟାସନାଲ ପାର୍କ ରହିଛି ତାହା କେଉଁ ରାଜ୍ୟରେ ଅବସ୍ଥିତ ପ୍ରାୟତଃ ଏହା ସମସ୍ତେ ଜାଣିଥିବେ ତାହା ଆମର ଆସାମ ରାଜ୍ୟରେ ଅବସ୍ଥିତ ଏବଂ କାଜିରଙ୍ଗା ନ୍ୟାସନାଲ ପାର୍କରେ କେଉଁ ଜନ୍ତୁକୁ ପ୍ରୋଟେକ୍ଟ କରାଯାଇଛି ନା ଆମ ରାଇନସ୍ ମାନଙ୍କୁ ଦେନ୍ ନେକ୍ସଟ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ ବନ ମହୋତ୍ସବ ଇଜ୍ ଆସୋସିଏଟେଡ୍ ୱିଥ୍ ସେ ପଚାରିଛି ଆମର ଯୋଉ ବନ ମହୋତ୍ସବ ରହିଛି ତାହା କେଉଁଥି ପାଇଁ ପାଳନ କରାଯାଏ ତ ଅପସନ୍ ଏ ରେ ଦେଇଛି ଦେଖନ୍ତୁ ଇନକ୍ରିଜ ଇନ୍ କ୍ରପ ଅପସନ୍ ବି ରେ ଦେଇଛି ପ୍ରୋଟେକ୍ସନ ଅଫ୍ ପ୍ଲାଣ୍ଟ ଅପସନ୍ ସି ରେ ଦେଇଛି ପ୍ଲାଣ୍ଟିଂ ଟ୍ରିଜ୍ ଅପସନ୍ ଡି ରେ ଦେଇଛି ପଟିଂ ଟ୍ରିଜ୍ ମନେ ରଖିବେ ଆମର ଯୋଉ ବନ ମହୋତ୍ସବ ରହିଛି ତାହା ଆମର ଗଛ ଲଗାଇବା ପାଇଁ ସେଲିବ୍ରେଟ କରାଯାଏ ଏବଂ ଏହା ସବୁ ବର୍ଷ ଜୁଲାଇ ଫାର୍ଷ୍ଟ ୱିକ୍ ରେ ସେଲିବ୍ରେଟ କରା ହେଇଥାଏ ତେବେ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର ତାପରେ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ ନା ମୁଦୁମଲାଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଇଜ୍ ଲୋକେଟେଡ୍ ଅଫ୍ ହ୍ୱିଚ୍ ଷ୍ଟେଟ୍ ପଚାରିଛି ଆମର ଯୋଉ ମୁଦୁମଲାଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି ତାହା କେଉଁ ରାଜ୍ୟରେ ଅବସ୍ଥିତ ମନେ ରଖିବେ ତାହା ଆମର ତାମିଲନାଡୁ ରାଜ୍ୟରେ ଅବସ୍ଥିତ ତେବେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର ତାପରେ କ୍ୱେଶ୍ଚନ ଯିବା ଆମେ ଦେଖନ୍ତୁ କ'ଣ ନା ହ୍ୱିଚ୍ ଆମଙ୍ଗ୍ ଦ ଫଲୋଇଂ ଟ୍ରିଜ୍ ଇଜ୍ ଫାଉଣ୍ଡ ଆଟ୍ ଦ ହାଏଷ୍ଟ ଏଭିଲେସନ୍ ଫ୍ରମ୍ ସି ଲେଭେଲ୍ ପଚାରିଛି ଆମ ସମୁଦ୍ର ପତନ ଉଚ୍ଚତାରୁ ଯଦି ଆମେ ଉପରକୁ ଯିବା ତେବେ ସବୁଠୁ ଉପରେ କେଉଁ ଗଛ ମୁଖ୍ୟତଃ ଦେଖାଯାଇଥାଏ ତ ମନେ ରଖିବେ କେଉଁ ଗଛ ଦେଖାଯାଏ ନା ଆମର ଦେଓଦର ଗଛ ସବୁଠୁ ଅଧିକା ଦେଖାଯାଇଥାଏ ତେବେ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର ଦେନ୍ ଇନ୍ ଟର୍ମସ୍ ଅଫ୍ ଏରିଆ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଣ୍ଡିଆନ୍ ଷ୍ଟେଟ୍ ହାଜ୍ ଦ ଲାର୍ଜେଷ୍ଟ କଭରେଜ୍ ଅଫ୍ ଫରେଷ୍ଟ ସେ ପଚାରିଛି କେଉଁ ରାଜ୍ୟରେ ସବୁଠୁ ଅଧିକା ଜଙ୍ଗଲ ରହିଛି ପ୍ରାୟ ଏହା ସମସ୍ତେ ଜାଣିଥିବେ କେଉଁ ରାଜ୍ୟର ନା ଆମର ମଧ୍ୟପ୍ରଦେଶ ରାଜ୍ୟ ସବୁଠୁ ଅଧିକା ଜଙ୍ଗଲ ରହିଛି ତେବେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର ଦେନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ ପଚାରିଛି ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ହାଜ୍ ଏ ପ୍ରୋଟେକ୍ଟେଡ୍ ମ୍ୟାଙ୍ଗ୍ରୋଭ୍ ରିଜନ୍ ସେ ପଚାରିଛି କେଉଁଠି ଏକ ପ୍ରୋଟେକ୍ଟେଡ୍ ମ୍ୟାଙ୍ଗ୍ରୋଭ୍ ରିଜନ୍ ଅପସନ୍ ଏ ରେ ଦେଇଛି ଦେଖନ୍ତୁ ଗୋଆ ଅପସନ୍ ବି ରେ ଦେଇଛି ଚନ୍ଦ୍ରତାଳ ଅପସନ୍ ବି ରେ ଦେଇଛି ୱେଷ୍ଟର୍ଣ୍ଣ ଘାଟ ଅପସନ୍ ଡି ରେ ଦେଇଛି ଇଷ୍ଟର୍ଣ୍ଣ ଘାଟ ଏବେ ଏହାର ସଠିକ ଆନ୍ସର ଯୋଉ କ'ଣ ମନେ ରଖିବେ ଅପସନ୍ ନମ୍ବର ଗୋଆ ଗୋଆ ହଉଛି ଏକ ପ୍ରୋଟେକ୍ଟେଡ୍ ମ୍ୟାଙ୍ଗ୍ରୋଭ୍ ରିଜନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ କ'ଣ ନା ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ କରେକ୍ଟଲି ମ୍ୟାଚ୍ ବେଷ୍ଟ ଅନ୍ ଦ ନ୍ୟାସନାଲ ପାର୍କ ଆଣ୍ଡ ଷ୍ଟେଟ୍ ପଚାରିଛି କେଉଁଠି ଠିକ ନୁହଁ
सठिक नुह बंद बेस नेशनल पार्क एवं राज्य अनुसार ऑप्शन ए रे देखु शिमिलीपाल आम जानू शिमिलीपाल अवस्थित ऑप्शन बी रे देखते पीन भैली जम्मू काश्मीर राजाजी उत्तराखंड राजाजी उत्तराखंड ठार अवस्थित ऑप्शन नंबर डी रे देखते बांदीपुर कर्नाटक मुझे कही बांदीपुर नेशनल पार्क आम कर्नाटक ठार अवस्थित तेज कौटी भूल अच्छी ना आम पीन भैली जम्मू काश्मीर रे अवस्थित नुह तेरे आज क्लास समाप्त होती आम क्लास गुड़िकर पीडीएफ पाइबा चाहते तेज टेलीग्राम टेलीग्राम चैनल लिंक आपको डिस्क्रिप्शन में मिल जाव क्लास समाप्त करने पूर्व आपने चाहिए आम जो चैनल जाइए कम्युनिटी टैब जीके गुड़िकर अटेंड आपारे मुझ प्रायत चेषा कैर सब दिन सका 20 टी क्वेश्चन देखिए आपने चाहिए तो कम्युनिटी टैब जाइए क्वेश्चन प्राक्ट करेंगे तेज रोचे धन्यवाद पुणी देखा अन्य एक क्लास।